କନ୍ୟାଯାତ୍ରୀ ବସ୍ ଓଲଟି 30 ଆହତ ଗଜପତି ଜିଲ୍ଲା ସେବକପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ବିଳମ୍ବିତ ରାତିରେ ଗଛକୁ ପିଟି ହୋଇ ଓଲଟି ପଡ଼ିଲା ବସ୍ ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ପାଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି ଯେ କନ୍ୟାଯାତ୍ରୀ ବସ୍ ଓଲଟି 30 ଜଣ ଆହତ ହୋଇଛନ୍ତି ଗଜପତି ଜିଲ୍ଲା ସେବକପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ବିଳମ୍ବିତ ରାତିରେ ଗଛକୁ ପିଟି ହୋଇ ଏ ବସ୍ଟି ଓଲଟି ପଡ଼ିଥିଲା ସମସ୍ତ ଆହତଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ପାଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏ ବାବଦରେ ଅଧିକ ସୂଚନା ପାଇଁ ଗଜପତିରୁ ଆମ ପ୍ରତିନିଧି ଜିତେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ଆଉ କେଉଁ ଅବସ୍ଥାରେ ଏଭଳି ଦୁର୍ଘଟଣା ଘଟିଲା ଦେଖନ୍ତୁ ଚିନ୍ମୟୀ ସକାଳ ପ୍ରାୟ 3:30 ରୁ 4 ମଧ୍ୟରେ ଏହି ଦୁର୍ଘଟଣା ଘଟିଛି କାରଣ ଯାତ୍ରୀ ପାଳାକ୍ଷମ ଠାରୁ ରାମନାଗୁଡା ଯିବା ସମୟରେ ସେବକପୁର ଠାରେ ଏହି ବସ୍ ଦୁର୍ଘଟଣା ଘଟିଛି କାରଣ ଘନ କୁହୁଡି ହେଇଥିବା ଯୋଗୁଁ ବସ୍ଟି ମାନେ ଗଛକୁ ପିଟି ଓଲଟି ପଡିଥିବା ଯୋଗୁଁ 30 ରୁ ଅଧିକ ଲୋକ ଆହତ ହୋଇଛନ୍ତି ପ୍ରଥମେ ସେମାନଙ୍କୁ ରାୟଗଡା ବ୍ଲକ ଅନ୍ତର୍ଗତ ଯୋଉ ମେଡିକାଲ ଅଛି ସେଇ ମେଡିକାଲକୁ ପ୍ରଥମେ ଚିକିତ୍ସା ପାଇଁ ନିଆଯାଇଥିଲା ତା ପରବର୍ତ୍ତୀ ସମୟରେ ଅଧିକାରୁ ଅଧିକ ଲୋକ ଯେତେବେଳେ ଆହତ ଚିହ୍ନଟ ହଉଥିଲେ କିମ୍ବା ବସ୍ରୁ ବାହାରୁଥିଲେ ସେମାନଙ୍କୁ ପାଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ଏବଂ ଆହୁରି ଅନେକ ଲୋକ ମଧ୍ୟ ଏବେ ମଧ୍ୟ ବସ୍ରେ ଅଟକି ରହିଥିଲେ ସେମାନଙ୍କୁ ମଧ୍ୟ 108 ଆମ୍ବୁଲାନ୍ସ ପହଞ୍ଚି ସେମାନଙ୍କୁ ସ୍ଥାନାନ୍ତରିତ କରୁଛି ପାଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଡ୍ରାଇଭର ଏନେଇ କିଛି ରିଆକ୍ସନ ରଖୁଛନ୍ତି କି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଡ୍ରାଇଭର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଦୁର୍ଘଟଣା କେମିତି ହେଲା ଏବଂ କୋଉ କାରଣ ଯୋଉ ଦୁର୍ଘଟଣା ହେଇଛି କୋଉ ଗଛକୁ ବାଜିଛି ଏବଂ ଡ୍ରାଇଭର କିଏ ଥିଲା ସେ ନେଇ ପୋଲିସ ମଧ୍ୟ ଅଧିକ ତଦନ୍ତ କରୁଛି ଚିନ୍ମୟ ବିଲକୁଲ ଜିତେନ୍ଦ୍ର ଆଶା କରିବା ଯୋଉମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ଯୋଉମାନେ ଆହତ ହୋଇଛନ୍ତି ସେମାନେ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ